ଶ୍ରୀ ଜଗନ୍ନାଥ ପୂର୍ଣ୍ଣବ୍ରହ୍ମ। ମହନୀୟ ଜଗନ୍ନାଥ ସଂସ୍କୃତିର ମୂଳାଧାର ହେଉଛନ୍ତି ପ୍ରଭୁ ଶ୍ରୀ ଜଗନ୍ନାଥ। ସ୍ୱୟଂ ଶ୍ରୀ ଜଗନ୍ନାଥ ହେଉଛନ୍ତି ମାନବବାଦର ପ୍ରତୀକ। ସେ ବିଶ୍ୱ ବ୍ରହ୍ମାଣ୍ଡର ନାଥ ଓ ଦେବତା ଭାବରେ ହିଁ ପରିଚିତ। ତାଙ୍କ ପାଖରେ ସମସ୍ତେ ସମାନ। ହିନ୍ଦୁମାନଙ୍କର ପରମ ପବିତ୍ର କ୍ଷେତ୍ର ଚାରିଧାମ ବଦ୍ରିଧାମ, ଦ୍ୱାରିକାଧାମ, ପୁରୀଧାମ ଓ ରାମେଶ୍ୱର ଧାମ ମଧ୍ୟରେ ବିଷ୍ଣୁଙ୍କର ବିଶେଷ ପ୍ରିୟସ୍ଥଳ ଶ୍ରୀକ୍ଷେତ୍ର। ପ୍ରାଚୀନ ପୁରାଣ କପିଳ ସଂହିତାରେ ଏହି କ୍ଷେତ୍ରକୁ ସାକ୍ଷାତ ବୈକୁଣ୍ଠ ଓ ଏହାକୁ କ୍ଷେତ୍ରମାନଙ୍କର ମଣି ବୋଲି ବର୍ଣ୍ଣନା କରାଯାଇଛି। ଏହି କ୍ଷେତ୍ରର ମହିମା ଯେତେ ବର୍ଣ୍ଣନା କଲେ ମଧ୍ୟ ତାହା ଅପୂର୍ଣ୍ଣ ହୋଇଯାଏ। ଓଡ଼ିଶାର ଆଦିକବି ସାରଳା ଦାସଙ୍କ ଠାରୁ ଆରମ୍ଭ କରି ବଳରାମ ଦାସ, ଜଗନ୍ନାଥ ଦାସ, ଦିବାକର ଦାସ, ଅର୍ଜୁନ ଦାସ, ସାଲବେଗ, ମହାଦେବ ଦାସ, ଋଷିକେଶ ଦାସ, ଉପେନ୍ଦ୍ର ଭଞ୍ଜ, ଦୀନବନ୍ଧୁ, କୃଷ୍ଣ ଦାସ, ଦୀନକୃଷ୍ଣ ଦାସ, ଅଭିମନ୍ୟୁ ସାମନ୍ତ ସିଂହାର, କବିସୂର୍ଯ୍ୟ ବଳଦେବ ରଥ, ରାଧାନାଥ ରାୟ, ମଧୁସୂଦନ ରାଓ, ନନ୍ଦକିଶୋର ବଳ, ବୈଷ୍ଣବ ପାଣି, ଗୋପବନ୍ଧୁ ଦାସ, ନୀଳକଣ୍ଠ ଦାସଙ୍କ ରଚନାରେ ପାବନ ପୁରୁଷୋତ୍ତମ ଶ୍ରୀକ୍ଷେତ୍ରର ପ୍ରତିଷ୍ଠିତ ଠାକୁର ବଡ଼ ଠାକୁର, ସେବକ ବଡ଼ପଣ୍ଡା, ଦାଣ୍ଡ ବଡ଼ଦାଣ୍ଡ, ପ୍ରସାଦ ମହାପ୍ରସାଦ, ବାଲି ଶ୍ରଦ୍ଧାବାଲି, ମଶାଣୀ ସ୍ୱର୍ଗଦ୍ୱାର, ବଡ଼ ଦେଉଳର ନେତ ପତିତ ପାବନ। ଏହି କ୍ଷେତ୍ରର ରଥଯାତ୍ରା ହିଁ ସମଗ୍ର ମାନବ ଜାତିର ମହାମିଳନର ଏକ ମହାନ ପର୍ବ। ଏହି କ୍ଷେତ୍ରରୁ ଭଗବାନଙ୍କର ସବୁ ଅବତାର ମଧ୍ୟ ଉତ୍ପତ୍ତି। ଏହି ପୁରୁଷୋତ୍ତମ କ୍ଷେତ୍ରରେ ପାଦ ଥାପି ଦାରୁବ୍ରହ୍ମଙ୍କୁ ଦର୍ଶନ କଲେ ମୋକ୍ଷ ଲାଭ ହୋଇଥାଏ ଓ ସେହିଠାରେ ପ୍ରାଣତ୍ୟାଗ କରୁଥିବା ସମସ୍ତ ଜୀବ ବୈକୁଣ୍ଠ ପ୍ରାପ୍ତ ହୋଇଥାନ୍ତି। ସେଥିପାଇଁ ଭକ୍ତ କବି ମଧୁସୂଦନ ରାଓ ଶ୍ରୀକ୍ଷେତ୍ରର ମହିମା ବର୍ଣ୍ଣନା କରିଛନ୍ତି ଯେ ସୁର ଗଣପତି ଶିବଶକ୍ତି ବିଷ୍ଣୁ ରୂପେ ଭଗବାନ ରାଜନ୍ତି ଯହିଁ ସେ ଯେ ଯଥା ଭାବର ସେ ତଥା ଦେଖଇ ଅନୁରୂପ ସିଦ୍ଧି ଲଭଇ ତହିଁ ମହଦଦିତିରେ ରାଜଇ ଯାସିରେ ପାପ ତାପ ନାଶୀ ପୁଣ୍ୟ କେତନ ସୁଦୂର ଆଗତ ବିଶ୍ୱାସ ଭକତ ଗତି ମୁକ୍ତି ଯହିଁ କରେ ଦର୍ଶନ। ପାବନ ପୁରୁଷୋତ୍ତମ ଶ୍ରୀକ୍ଷେତ୍ର ପୁରୀଧାମରେ ପରମବ୍ରହ୍ମ ଶ୍ରୀଜଗନ୍ନାଥଙ୍କ ପାଦପଦ୍ମରେ ହିଁ ସକଳ ତୀର୍ଥ ବିଦ୍ୟମାନ। କଥିତ ଅଛି, ଯିଏ ଯେତେ ତୀର୍ଥକୋଟି ଦର୍ଶନ କଲେ ମଧ୍ୟ ଯଦି ଶ୍ରୀଜଗନ୍ନାଥଙ୍କୁ ଦର୍ଶନ ନ କରନ୍ତି ତେବେ ତା ଅପୂର୍ଣ୍ଣ ରହିଯାଏ। ଶ୍ରୀଜଗନ୍ନାଥ ହେଉଛନ୍ତି ନିରାକାର ନିର୍ଗୁଣ ପୂର୍ଣ୍ଣ ବ୍ରହ୍ମ। ବ୍ରହ୍ମ ହେଉଛନ୍ତି ସତ୍ ଚିତ୍ ଆନନ୍ଦ। ତିନି ଦାରୁ ବିଗ୍ରହ ହେଉଛନ୍ତି ସଚ୍ଚିଦାନନ୍ଦ ଅବ୍ୟକ୍ତ ସ୍ୱରୂପ। ସେ ହେଉଛନ୍ତି ଅନାମ, ଅରୂପ, ଚେତନା, ଚୈତନ୍ୟ ଓ ଚିନ୍ମୟ ମଧ୍ୟ। କିନ୍ତୁ ନିତ୍ୟାନ୍ତ ଭକ୍ତର ଭାବଭକ୍ତିରେ ଭଗବାନ ହୋଇଯାନ୍ତି ନିର୍ଗୁଣରୁ ଗୁଣମୟ ଓ ଅରୂପରୁ ରୂପଧାରୀ। ଭକ୍ତ ଯେତେବେଳେ ଭାବ ଭକ୍ତିର ପ୍ରେମର ବନ୍ଧନରେ ଭଗବାନଙ୍କର ନିକଟତର ହୋଇଥାଏ ସେତେବେଳେ କେତେ ରଙ୍ଗରେ କେତେ ଢଙ୍ଗରେ ପ୍ରଭୁ ମଧ୍ୟ ହୋଇଯାନ୍ତି ଭକ୍ତର ଅନ୍ତରଙ୍ଗ। ଭକ୍ତକୁ କେତେବେଳେ ହସାନ୍ତି ତ କେତେବେଳେ କନ୍ଦାନ୍ତି, କେତେବେଳେ ସର୍ବସ୍ୱ ଦେଇଦିଅନ୍ତି ତ ପୁଣି କାହାକୁ ଦାଣ୍ଡର ଫକୀର କରି ସର୍ବସ୍ୱ ଟାଣି ନେଇଥାନ୍ତି। ମହାପ୍ରଭୁ ହେଉଛନ୍ତି ପ୍ରେମର ପୂଜାରୀ, ଭାବ ବିନୋଦିଆ ଭାବଗ୍ରାହୀ ଓ ନଟବର ହଟିଆ ଠାକୁର। ଜ୍ଞାନୀଜନଙ୍କ ପାଇଁ ସେ ପରମବ୍ରହ୍ମ, ଯୋଗୀଜନଙ୍କ ପାଇଁ ସେ ପରମାତ୍ମା। ହେଲେ ଭକ୍ତ ପାଇଁ ସେ ସବୁକିଛି ବେଶ ଧାରଣ କରିପାରନ୍ତି, ଯଥା ସ୍ୱାମୀ, ସ୍ତ୍ରୀ, ପିତା, ପୁତ୍ର, ମା, ପୁଅର ସମ୍ପର୍କ ବି ହୋଇପାରେ। ପ୍ରଭୁ ସେବକର ସମ୍ପର୍କ ବି ହୋଇପାରେ। ଭଗବାନଙ୍କ ପ୍ରତି ଆସକ୍ତି ବଢ଼ିଲେ ସାଂସାରିକ ଆସକ୍ତି ନଷ୍ଟ ହୋଇ ଆରମ୍ଭ ହୁଏ ଗଭୀର ଅନୁରାଗ। ଏହି ସବୁ ପ୍ରକାର ସମ୍ପର୍କରେ ରହିଛି ଅତି ଆପଣାର ଭାବ ଓ ଚରମ ଆନନ୍ଦ। ପ୍ରକୃତ ଭକ୍ତ ଏହି ସମ୍ପର୍କର ଭାବ ଡୋରିରେ ହିଁ ଭଗବାନଙ୍କୁ ବାନ୍ଧିଦିଏ। ଭକ୍ତ ପାଇଁ ଏ ଜଗତ ବି ଜଗନ୍ନାଥମୟ। ଯିଏ ତାଙ୍କୁ ଯେଉଁ ଭାବରେ ଦେଖିଛି ସେ ତାଙ୍କୁ ସେହି ଭାବରେ ହିଁ ଉପଲବ୍ଧି କରିଛି। ତାଙ୍କର ଲୀଳା ଅତି ବିଚିତ୍ର। ମହାପ୍ରଭୁ କାହା ପାଇଁ ରାମକୃଷ୍ଣ, କାହା ପାଇଁ ଭୋଳାଶଙ୍କର ତ ଆଉ କାହା ପାଇଁ ମହାକାଳୀ ରୂପ, ଆଉ କାହା ପାଇଁ ଶ୍ରୀ ଗଣେଶ ତ ଆଉ କାହା ପାଇଁ ସଙ୍କଟମୋଚନ ମହାବୀର ହନୁମାନ। ଏଣୁ ସର୍ବରୂପ ଓ ସର୍ବନାମ ମଧ୍ୟରେ ହିଁ ପୂରି ରହିଛନ୍ତି ଜଗତର ନାଥ ଶ୍ରୀ ଜଗନ୍ନାଥ। କଥିତ ଅଛି, ଶ୍ରୀରାମଚନ୍ଦ୍ରଙ୍କର ଭକ୍ତ ତୁଳସୀ ଦାସ ସମସ୍ତ ବିଷ୍ଣୁତୀର୍ଥ ଦର୍ଶନ ଉଦ୍ଦେଶ୍ୟରେ ପୁରୀ ଶ୍ରୀମନ୍ଦିରରେ ଉପସ୍ଥିତ ହେବା ମାତ୍ରେ ପ୍ରଭୁ ଶ୍ରୀରାମଚନ୍ଦ୍ର, ଲକ୍ଷ୍ମଣ ଓ ଦେବୀ ସୀତାଙ୍କୁ ଦର୍ଶନ ପରିବର୍ତ୍ତେ ଶ୍ରୀଜଗନ୍ନାଥ, ବଳଭଦ୍ର ଓ ଦେବୀ ସୁଭଦ୍ରାଙ୍କୁ ଦର୍ଶନ କରିଥିଲେ। ଏଣୁ ତୁଳସୀ ଦାସ ଅତି ମନ ଦୁଃଖରେ ନିରାଶ ହୋଇ ଶ୍ରୀକ୍ଷେତ୍ର ନିକଟବର୍ତ୍ତୀ ମାଳତୀପାଟପୁର ଗ୍ରାମରେ ରାତ୍ରି ଯାପନ କଲେ। ସେହିଦିନ ରାତିରେ ଭକ୍ତ ତୁଳସୀ ଦାସଙ୍କୁ ସ୍ୱପ୍ନାଦେଶ ହେଲା ଯେ ଯିଏ ପ୍ରଭୁ ଶ୍ରୀରାମ ସିଏ ହିଁ ପ୍ରଭୁ ଜଗତର ନାଥ ଶ୍ରୀ ଜଗନ୍ନାଥ। ମହାପ୍ରଭୁଙ୍କର ଅପାର କରୁଣାରେ ସମସ୍ତେ କାଳିଆ ସାଆନ୍ତର ଚକାଡୋଳାକୁ କଳା ବାଦଲରେ ଝଲସୁଥିବାର ଦେଖିପାରନ୍ତି। ସେହି ଚକାଡୋଳରେ ଥରେ ମାତ୍ର ଏ ଚର୍ମଚକ୍ଷୁ ମିଶିଗଲେ ଭକ୍ତମାନେ ଆତ୍ମବିଭୋର ହୋଇ ଉଠନ୍ତି।
ନୟନରୁ ଅବାରିତ ଆନନ୍ଦାଶ୍ରୁ ଆପେ ଆପେ ବୋହି ଆସେ। ସତରେ ବିଶ୍ୱ ବ୍ରହ୍ମାଣ୍ଡରେ ଏପରି ଏକ ପୁଣ୍ୟଧାମ ଓ ପୁଣ୍ୟତୀର୍ଥର ନାମ ସ୍ମରଣ ମାତ୍ରକେ ମନ ଆନନ୍ଦରେ ପୁଲକିତ ହୋଇ ଉଠେ। ସମଭାବ ସୃଷ୍ଟିକାରୀ ଶ୍ରୀ ଜଗନ୍ନାଥ ପରମବ୍ରହ୍ମଙ୍କର 12 ମାସରେ 13 ପର୍ବର ରଚନା ନିଶ୍ଚିନ୍ତ ରୂପେ ନରନାରୀ ଓ ଦେବାଦେବୀଙ୍କୁ ଆଶ୍ଚର୍ଯ୍ୟ କରିଦେଇଥାଏ। ଭାରତର ମୁଖ୍ୟ 4 ଧାମ ଭିତରେ ଶ୍ରେଷ୍ଠ ଧାମ ହେଉଛି ପୁରୁଷୋତ୍ତମ କ୍ଷେତ୍ର ବା ଜଗନ୍ନାଥ ଧାମ। ପ୍ରତ୍ୟେକ ଜାତିକୁ ସମ୍ମାନ ଦେବା ଏହି ପୁରୁଷୋତ୍ତମ ଚେତନାର ମୂଳ ନୀତି। ଏହା ହିଁ ପରମ ପବିତ୍ର କ୍ଷେତ୍ର ପ୍ରଭୁ ଶ୍ରୀଜଗନ୍ନାଥଙ୍କର ମଧୁର ନାମ ପତିତପାବନ। ଭକ୍ତଙ୍କ ନିକଟରେ ସେ ସଗୁଣ ଓ ସାକାର। ସେ ପୁଣି ପରମ ପୁରୁଷୋତ୍ତମ, ପତିତପାବନ, ଆରତତ୍ରାଣ, କୃପା ସିନ୍ଧୁ, ଦୀନବନ୍ଧୁ, ଅନାଥର ନାଥ ଓ ସର୍ବମଙ୍ଗଳ ଶ୍ରୀଜଗନ୍ନାଥ। ଶ୍ରୀଜଗନ୍ନାଥଙ୍କର ଅମୃତମୟ ଚେତନାରେ ବିଶ୍ୱର ସବୁ ଧର୍ମ ଦର୍ଶନ ତତ୍ତ୍ୱ ଓ ମତର ସମନ୍ୱୟ ଘଟିଛି। ଆଦ୍ୟରେ ଶବର ଉପଜାତିର ଠାକୁର ଭାବେ ପୂଜା ଶ୍ରୀଜଗନ୍ନାଥ ଜୈନ, ବୌଦ୍ଧ, ଶୈବ, ଶାକ୍ତ, ବୈଷ୍ଣବ, ଗାଣପତ୍ୟ ଓ ସୌର ଆଦି ନାନା ଧର୍ମ ତଥା ବିଭିନ୍ନ ସମ୍ପ୍ରଦାୟର ଠାକୁର ଭାବେ ବିବେଚିତ ହୋଇଛନ୍ତି। ଶ୍ରୀଜଗନ୍ନାଥ ହେଉଛନ୍ତି ଆର୍ଯ୍ୟ ଅନାର୍ଯ୍ୟ ସଂସ୍କୃତିର ମିଳନ କ୍ଷେତ୍ର। ଶ୍ରୀଜଗନ୍ନାଥ ଧର୍ମ ବିଶ୍ୱବ୍ୟାପକତା ଲାଭ କରିଛି। ସର୍ବଧର୍ମ ସମନ୍ୱୟର ପ୍ରତୀକ ଶ୍ରୀଜଗନ୍ନାଥଙ୍କ ପ୍ରଶଂସାରେ ଶତମୁଖ ହୋଇଛନ୍ତି ଯବନ ହରିଦାସ, କବୀର ଓ ସାଲବେଗଙ୍କ ପ୍ରାର୍ଥନାରେ ଶ୍ରୀଜଗନ୍ନାଥଙ୍କ ରଥ ବଡ଼ଦାଣ୍ଡରେ ହିଁ ଅଟକି ଯାଇଥିଲା। ଗଜପତି ରାମଚନ୍ଦ୍ରଙ୍କ ପାଇଁ ପତିତପାବନଙ୍କ ମୂର୍ତ୍ତି ସିଂହଦ୍ୱାର ପାଖରେ ଏକ ବଡ଼ ଦେଉଳ ଆଗରେ ହିଁ ଗଢ଼ା ଯାଇଥିଲା ଏବଂ ଏହା ଆଜି ମଧ୍ୟ ବିଦ୍ୟମାନ। ସବୁ ଧର୍ମ କ୍ଷେତ୍ରରେ ଠାକୁରଙ୍କୁ ଅର୍ପିତ ନୈବେଦ୍ୟ ପ୍ରସାଦ ଭାବେ ପରିଚିତ ହେଲାବେଳେ ଶ୍ରୀଜଗନ୍ନାଥଙ୍କ ପ୍ରସାଦ ମହାପ୍ରସାଦ ଭାବରେ ହିଁ ବିଶ୍ୱବିଖ୍ୟାତ। ପରମବ୍ରହ୍ମ ଶ୍ରୀଜଗନ୍ନାଥ ହେଉଛନ୍ତି ସମସ୍ତ ତୀର୍ଥମାନଙ୍କର ତୀର୍ଥରାଜ। ଜଗତର ସମସ୍ତ ତୀର୍ଥ ଓ ପୁଣ୍ୟଧାମ ଶ୍ରୀକ୍ଷେତ୍ରରେ ହିଁ ବିଦ୍ୟମାନ। ଦାରୁ ବିଗ୍ରହ ଶ୍ରୀଜଗନ୍ନାଥଙ୍କୁ ଦର୍ଶନ କଲେ ସର୍ବତୀର୍ଥ ଦର୍ଶନର ଫଳ ମିଳିଥାଏ। ତତ୍ତ୍ୱଦର୍ଶୀ ଉଦ୍ଧବ ଦ୍ୱାପର ଯୁଗର ଶେଷ ପର୍ଯ୍ୟାୟରେ ଶ୍ରୀକୃଷ୍ଣଙ୍କୁ କହିଥିଲେ, ସକଳ ତୀର୍ଥ ତୋଚରଣେ ବଦ୍ରିକା ଯିବି କି କାରଣେ। କଳିଯୁଗରେ ହିଁ ଶ୍ରୀଜଗନ୍ନାଥଙ୍କୁ ହିଁ ସୂଚିତ କରେ। ଏଣୁ କୁହାଯାଇଛି ଶ୍ରୀଜଗନ୍ନାଥଙ୍କୁ ଦର୍ଶନ ମାତ୍ରେ ସର୍ବତୀର୍ଥର ଫଳପ୍ରାପ୍ତି ହୋଇ ସାକ୍ଷାତ ମୁକ୍ତି ମିଳିଥାଏ। ଏହି ଭବସାଗରରୁ ପାରି ହେବାର ନୌକା ହିଁ ଏହି ଚକାଡୋଳା। ହେ ଜନ୍ମଦାତା ପିତା, ହେ ପ୍ରାଣର ନାଥ, ତୁମେ ମାତା, ତୁମେ ପିତା, ତୁମେ ବନ୍ଧୁ, ତୁମେ ସମସ୍ତଙ୍କର ସଖା ମଧ୍ୟ। ହେ ମହାପ୍ରଭୁ, ତୁମେ ପରମବ୍ରହ୍ମ ପରମାତ୍ମା। ହେ ହୃଦୟର ନାଥ, ତୁମ ଶ୍ରୀଚରଣ କମଳରେ ହିଁ ବାର ବାର ପ୍ରଣାମ କରି ଏହି ପବିତ୍ର ଦିନରେ, ଏହି ପବିତ୍ର ଶୁଭ ଅବସରରେ କେବଳ ପ୍ରଭୁ ମୁଁ ଆପଣଙ୍କ ନିକଟରେ ଶରଣ ଭିକ୍ଷା ମାଗୁଛି।